ओम नमो भगवते वासुदेवाय। नवमोऽध्याय। श्रीशुक उवाच। शुक कहई राजा आगे, ताहार प्रश्न अनुरागे। शुण नृपति पुण देहा, तू मोते पचारिलु जाहा। विष्णुर क्रीडात्मा गुण, सृष्टि पालन संहारण। आत्मा मायारे सृष्टि करे, से माया केबा कଳି पारे। करई सकल संभव, स्वप्ने जे सने अनुभव। एकथा ईश्वर वचने, न घटे शास्त्र अनुमाने। जेणु से मायारे मिशई, एणु अनेक प्रकाशई। स्वभावे आत्मा बहुरूपी, रूप प्रकाशे सर्वव्यापी। से रूपे थाई जे बागुणे, मोहि मोहर प्राय मणे। सत्य प्रकाश सर्वदेहे, निरते आत्मा रूपे रहे। पर अपर न लागई, काल मायार भेद काहीं। माया क्रमश सत्य प्राये, सत्य असत्य भेद नोहे। आत्मार जान शुद्धि अर्थे, कहिले ब्रह्मार अग्रते। से जेणु घोर तप करी, अनेक कष्टे प्राण धरी। तपे तोषिला भगवान, तेणु पाइला दर्शन। निर्मल निष्कपट चित्ते, तेणु चिन्तिला हृदगते। शुଣ କହିବା ତୋ ଅଗ୍ରତେ, ବ୍ରହ୍ମାଙ୍କୁ ଦିଶିଲା ଯେ ମନ୍ତେ। ସେ ଆଦି ଦେବଗଣ ଗୁରୁ, ଭକ୍ତ ଭଜନେ କଳ୍ପତରୁ। ସେ ଆଦି ଦେବଗଣ ଗୁରୁ, ଭକ୍ତ ଭଜନେ କଳ୍ପତରୁ। ନିଜ ଭୁବନେ ସୁଖେ ଥିଲା, ବ୍ରଜ ବିହାରେ ଇଚ୍ଛା କଲା। ଆତ୍ମାରେ ଆତ୍ମା ମାୟାଗ୍ରସ୍ତେ, ପ୍ରପଞ୍ଚ ନିର୍ମାଣ ଯେ ମନ୍ତେ। ନାଭିରୁ ପଦ୍ମ କଲା ଜାତ, ଯହୁଁ ଜନ୍ମିଲେ ଚତୁର୍ମାର୍ଥ। ସେ ପୁଣି ଚିନ୍ତା ଭରେ ରହି, ପର ଅପର ନ ଜାଣଇ। ଚିନ୍ତା ବିଚ୍ଛେଦ ଭାବେ ମନେ, ଶବଦ ଶୁଭିଲା ଗଗନେ। ଜଳେ କମଳ ମଧ୍ୟେ ଥିଲା, ସେବେନି ଅକ୍ଷର ଶୁଣିଲା। ଓଁକାର ଆଦି ଷଟଦଶ, ପଞ୍ଚମିଶ୍ରିତେ ଏକବିଂଶ। ଶବଦେ ତପ ଉଚ୍ଚାରଣ, ନିଷ୍କିଞ୍ଚନଙ୍କ ନିକଧନ। ଶବଦେ ତପ ଉଚ୍ଚାରଣ, ନିଷ୍କିଞ୍ଚନଙ୍କ ନିଜ ଧନ। ସେ ବାଣୀ ଶୁଣି ବ୍ରହ୍ମା କର୍ଣ୍ଣେ, ନିରୋଳି ଚାହିଁଲା ଗଗନେ। ଦିଗ ସହିତେ ଅନାଇଲା, କାହିଁ ଯେ କିଛି ନ ଦେଖିଲା। ସେ ପୁଣି ରହି ନିଜ ସ୍ଥାନେ, ଆତ୍ମାର ହିତ ଚିନ୍ତି ମନେ। ଜାଣିଲା ଏ ପରମ ତତ୍ତ୍ୱ, ତପସା ଧନେ ଦେଲା ଚିତ୍ତ। ଏ ମୋର ହିତ ବୋଲି ଜାଣି, ନିଶ୍ଚଳ ମନେ କୁଶ ପାଣି। ଅମୋଘ ଦୃଷ୍ଟି ସେ ବିଧାତା, ତପେ ବଢ଼ିଲା ତାର ଚିନ୍ତା। ବେଦ ବରଷେ 10,000, ତପ ସେ କଲା ଦୃଢ଼ ଚିତ୍ତ। ମନ ପବନ କଲା ବନ୍ଦୀ, 10 ଇନ୍ଦ୍ରିୟ ଗଣ ରୁନ୍ଧି। ସେ ସତ୍ୟ ତପେ ସର୍ବଲୋକେ, ତପ ସୃଜନ ଅତିରେକେ। ତପ ପ୍ରତାପେ ନର ହରି, ମିଳିଲେ ନିଜ ରୂପ ଧରି। ସେ ରୂପ ନ ଜାଣନ୍ତି କେହି, ମାୟା ସଂସାରେ ଦେହ ବହି। ବିଷ୍ଣୁ ପ୍ରସନ୍ନେ ପ୍ରଜାପତି, ଛାଡ଼ିଲା ମନୁ ଦୁଃଖ ଭ୍ରାନ୍ତି। ଶୂନ୍ୟ ବିଜୟ ନର ହରି, ଅଶେଷ ଦେବାଙ୍କରେ ଭରି। ଯାର ଶରୀର ରଜ ନାମେ, ପଶି ନ ପାରନ୍ତି ସମ୍ଭ୍ରମେ। ଯେ ଅନ୍ୟ କାଳର ବିକ୍ରମ, ସେ ବା ହୋଇବ କାହିଁ ସମ। ମାୟା ନ ପାରେ ପଶି ଯହିଁ, ଦେବ ଜାଣିବେ ତାହା କାହିଁ। ବିମାନ ମଧ୍ୟେ ନାରାୟଣ, ବେଷ୍ଟିତ ପାରିଷଦ ଗଣ।
ସର୍ବଦିଶନ୍ତି ବିଷ୍ଣୁ ତେଜ, ସ୍ୱଭାବେ ଚାରି ଚାରି ଭୁଜ, ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ, ଅରୁଣ ପଙ୍କଜ ଲୋଚନ, ହଳଦୀ ବସ୍ତ୍ର ପରିଧାନ, ସୁରୁଚି ସୁନ୍ଦର ବଦନ, ମଣିଲମ୍ବିତ କଣ୍ଠ ଦେଶେ, କାମ ଅଞ୍ଜନ ନିଜ ବେଶେ, ପ୍ରବାଳ ବୈଦୁର୍ଯ୍ୟର ଜ୍ୟୋତି, ମୃଣାଳ ପ୍ରାୟ ଝଟକନ୍ତି, କିରୀଟ ଗଞ୍ଜନ କପୋଳ, ଶ୍ରବଣେ ମକର କୁଣ୍ଡଳ, ତେଜେ ବିରାଜେ ନଭସ୍ଥଳୀ, ବେଷ୍ଟିତ ପାରିଷଦ ମିଳି, ଦିବ୍ୟକାମିନୀକ ଗହଣେ, ବିଜୁଳି ନୀଳ ମେଘେ ଯେହ୍ନେ, ଅଷ୍ଟବିଭୂତି ସଙ୍ଗ ମେଳେ, କମଳା ସେବେ ପାଦ ମୂଳେ, ଦିବ୍ୟ ଦୋଳିକା ମଧ୍ୟେ ନାରୀ, ପୁଷ୍ପ ବରଷେ ସ୍ତୁତି କରି, ଯେ ରୂପେ ବିଷ୍ଣୁ ନଭସ୍ଥଳେ, ବ୍ରହ୍ମା ଦେଖିଲେ ବେନି ଡୋଳେ, ଯାର ମହିମା ଦାଶରଥି, ଭକ୍ତଜନଙ୍କ ଅଧିପତି, ଜଗତପତି ସର୍ବଗତି, ତା ମାୟା କେହି ନ ଜାଣନ୍ତି, ସୁନନ୍ଦ ନନ୍ଦ ପ୍ରଚାଳାଦି, ଅହରଣ ସହିତେ ଆମୋଦି, ପୂଜନ୍ତି ଶଙ୍କର ସ୍ୱଭାବେ, ମିଳିଣ ସମସ୍ତ ସଚିବେ, ତାଙ୍କୁ ଦେଖିଲେ ମନେ ହୁଏ, ଭୃତ୍ୟ ପ୍ରସାଦ ଦେଲା ପ୍ରାୟେ, ତାହାଙ୍କ ନୟନ ଯୁଗଳ, ବର୍ଷନ୍ତି ମତ ତାର ଜଳ, ଶ୍ରୀମୁଖ ପ୍ରସନ୍ନ ବଦନ, ଅରୁଣ ପଙ୍କଜ ଲୋଚନ, ମସ୍ତକେ କିରୀଟ ବିରାଜେ, କର୍ଣ୍ଣେ କୁଣ୍ଡଳ କଟି ମାଝେ, ଶୋଭଇ ପୀତ ଯେ ବସନ, ଲକ୍ଷ୍ମୀ କ୍ରୀଡ଼ନ୍ତି ହୃଦେ ଜାଣ, ଅମୂଲ୍ୟ ସିଂହାସନେ ସ୍ଥିତି, ବେଷ୍ଟିତ ସକଳ ବିଭୂତି, ଏମନ୍ତ ରୂପ ବ୍ରହ୍ମା ଦେଖି, ଉଠିଲେ ଆସନ ଉପେକ୍ଷି, କୃଷ୍ଣର ଦର୍ଶନେ ଆହ୍ଲାଦ, ଆନନ୍ଦେ ହୋଇ ଗଦ ଗଦ, ଲୋମହରଷେ ତନୁ ପୂର୍ଣ୍ଣ, ପ୍ରେମ ଭରେ ଅଶ୍ରୁ ଲୋଚନ, ଲୋମହରଷେ ତନୁ ପୂର୍ଣ୍ଣ, ପ୍ରେମ ଭରେ ଅଶ୍ରୁ ଲୋଚନ, କୃଷ୍ଣର ପାଦ ପଦ୍ମ ଚାହିଁ, ମିଳିଲା ଶିରେ କର ଦେଇ, ଆନନ୍ଦ ସାଗରେ ବୁଡ଼ିଲା, ଅଧିକେ ଆତ୍ମା ପାଶୋରିଲା, ଅତି ଆନନ୍ଦେ ପ୍ରେମ ସୁଖେ, ସେ ବ୍ରହ୍ମା ବିଷ୍ଣୁର ସମ୍ମୁଖେ, ପ୍ରଜା ସୃଜନେ ତାର ମନ, ଜାଣିଲେ ପ୍ରଭୁ ଭଗବାନ, ବ୍ରହ୍ମା ବଦନ ହରି ଚାହିଁ, ଈଷତ ହାସ୍ୟ ବାକ୍ୟ କହି, ଆତ୍ମାର ପ୍ରାୟ ପ୍ରାୟ କରି, ବ୍ରହ୍ମାର କର କରେ ଧରି, କର ଅଞ୍ଜଳି ବ୍ରହ୍ମା କରେ, ସମ୍ଭ୍ରମେ ବିନମ୍ର ସାଦରେ, ଶ୍ରୀ ଭଗବାନ ବାଚ, ହେ ବେଦ ଗର୍ଭ ସୃଷ୍ଟି ଅର୍ଥେ, ତୁମ୍ଭେ ଯେ ତପେ ତୋଷୀ ମତେ, ଅତି ଦୁଷ୍କର ଚିର ତପେ, ତେଣୁ ମୁଁ ତୋଷେ ତୋ ସମୀପେ, ସ୍ୱଭାବେ ଯୋଗୀଙ୍କି ଦୁର୍ଲଭ, ମୁଁ ତୋତେ ହୋଇଲି ସୁଲଭ, ମଙ୍ଗଳ ଶୁଭ ହେଉ ତୋତେ, ବର ଯେ ମାଗ ଦୃଢ଼ ଚିତେ, ମୋହର ଦରଶନ ଯେବେ, ପ୍ରାଣିଲ ଭଇ ପୁଣ୍ୟ ଗର୍ଭେ, ତାହାର ଗତି ପୁଣ୍ୟ ଧାମ, ଅନ୍ତରେ ହୋଇ ଆତ୍ମାରାମ, ଗଗନେ ଶୁଣି ମୋ ବଚନ, ତୁହି ଯେ ତପେ କଲୁ ମନ, କର୍ମ ବିଭ୍ରମ ଦେଖି ତୋତେ, ମୁଁ ଆଜ୍ଞା ଦେଲି ଶୂନ୍ୟ ପଥେ, ବୋଇଲି ଚିତ୍ତେ ତପ କର, ମୁଁ ତୋତେ ହୋଇଲି ଗୋଚର, ମୋର ହୃଦୟ ତପ ଜାଣ, ତପେ ଥରଇ ଦଶ ପ୍ରାଣ, ତପେ ମୁଁ ସୃଷ୍ଟି କରି ହେଳେ, ମୁଁ ପୁଣି ସଂହାରି ତପ ବଳେ,
ତପର ବଳେ ଜଗତ ମହିଧରଇ ଅବିରତ। ବ୍ରହ୍ମବାଚ ତୁ ନାରାୟଣ ଭୂତେଶ୍ୱର ପ୍ରାଣୀଙ୍କ ହୃଦେ ତୋତ୍ବିହାର। ତୁ ହୃଦ ପଦ୍ମ ମଧ୍ୟେ ଥାଉ ପ୍ରାଣୀକି ଉପଦେଶ ଦେଉ। ଏଣୁ ମୋହର ମନ ଜାଣି ଯେ ଆଜ୍ଞା ଦେଲୁ ଚକ୍ରପାଣି। ଅନାଥ ନାଥ ତୋ ମହିମା କେ ଜାଣି ପାରେ ଗୁଣ ସୀମା। ମୁଁ ତୋର ଚରଣ କିଙ୍କର ଏମନ୍ତ ଆଜ୍ଞା ମୋତେ କର। ରୂପ ରୂପ ତୋର ଯେତେ ଏ ସୃଷ୍ଟି କରି ତୁ କେମନ୍ତେ। ତୁ ମାୟା ଯୋଗେ ସୃଷ୍ଟି କରି ତୋର ଶିକ୍ଷାରେ ତୋର ପୁରୀ। ଏ ସୃଷ୍ଟି କରି ସଂହାରଣ ତୁ ନାଥ ପରମ କାରଣ। ସୃଷ୍ଟି ସଂକଳ୍ପେ ମୋର ଇଚ୍ଛା ତୁ ନାଥ କହ ସୃଷ୍ଟି ଦୀକ୍ଷା। ସ୍ୱତନ୍ତ୍ର ସୂତ୍ରେ ପୂର୍ଣ୍ଣ ନାଭି କ୍ରୀଡ଼ଇ ଯେହ୍ନେ ମନେ ଭାବି। ତେମନ୍ତ ବୁଦ୍ଧି ଦିଅ ମୋତେ ଏ ସୃଷ୍ଟି କରଇ ଯେମନ୍ତେ। ସୃଷ୍ଟି କରଣେ ଭଗବାନ କେବେହେଁ ନାହିଁ ମୋର ଜ୍ଞାନ। ବନ୍ଧୁ ଯେ ପରି ବନ୍ଧୁ ଦେଖି ସକଳ କର୍ମ ସେ ଉପେକ୍ଷି। କରଇ ବନ୍ଧୁ ତୋ ଆଦର ଯେପରି କଲୁ ଦାମୋଦର। ମୁଁ ତୋତେ ମାଗୁଛି ଯେ ଏହା ଗର୍ବ ନ ଛୁଉଁ ମୋର କାୟା। ସୃଷ୍ଟି କରିଣ ତୋ ସେବାରେ ମୋ ମନ ରହିବ ନିଶ୍ଚଳେ। ତୋ ଅନୁଗ୍ରହ ଯେବେ ମୋତେ ତୁ ନାଥ ବସ ମୋର ଚିତ୍ତେ। ଶ୍ରୀ ଭଗବାନ ବାଚ ଶୁଣ ବିଧାତା ମୋ ବଚନ ଯେବେ ଲଭିବ ସୃଷ୍ଟି ଜ୍ଞାନ। ସୃଷ୍ଟି ସଜନେ ଅଙ୍ଗ ଯେତେ ହରଷେ କହୁ ତୋ ଗ୍ରତେ। ଯେ ରୂପ ଗୁଣ କର୍ମ ଭାବ ସେ ତତ୍ତ୍ୱ ଜ୍ଞାନ ତୋ ହୋଇବ। ପ୍ରସରି ମୋର ଅନୁଗ୍ରହେ ଏ ସର୍ବ ଜ୍ଞାନ ତୋର ଦେହେ। ସୃଷ୍ଟିର ଅଗ୍ରେ ମୁହିଁ ଏକ ମୋ ତହୁଁ ପ୍ରକାଶେ ଅନେକ। ସତ ଅସତ ପରେ ମୁହିଁ ଯେ ଅବଶେଷେ ଶେଷ ହୋଇ। ଅର୍ଥକୁ ଛାଡ଼ି ଯେହ୍ନେ ଚିତ୍ତେ ପତିତ ଯେହ୍ନେ ଆତ୍ମହିତେ। ମାୟା ପ୍ରକାଶ ସେ ପ୍ରମାଣ ଗଗନେ ଯେହ୍ନେ ଜ୍ୟୋତିର୍ଗଣ। ଏ ଜୀବ ସ୍ଥୂଳ ସୂକ୍ଷ୍ମ ଯେତେ ପ୍ରକାଶ ହନ୍ତି ପଞ୍ଚଭୂତେ। ଛାଡ଼ି ପଶନ୍ତି ପୁଣ ପୁଣ ସେ ମାୟା ଶରୀରେ ପ୍ରମାଣ। ତୋର ପ୍ରସ୍ତାବେ ପ୍ରଜାପତି କହିଲି ସୃଷ୍ଟି ଯଥାକୃତି। ଯେଝା ବିଚାର ଅନୁମାନେ ସେ ସର୍ବକାଳ ବିଦ୍ୟମାନେ। ଏ ମୋର ତତ୍ତ୍ୱ ଜ୍ଞାନ ବଳେ ଧର ତୁ ସମାଧି ନିଶ୍ଚଳେ। କଳ୍ପ ବିକଳ୍ପ ତୋର ଚିତ୍ତ କେବେ ନୋହିବ ବିମୋହିତ। ଶ୍ରୀ ଶୁକ ଉବାଚ ସେ ନିରାକାର ଭାବଗ୍ରାହୀ ବ୍ରହ୍ମାଙ୍କୁ ସୃଷ୍ଟି ତତ୍ତ୍ୱ କହି। ତକ୍ଷଣେ ବ୍ରହ୍ମାର ଗ୍ରତେ ଗୋବିନ୍ଦ ଗଲେ ଶୂନ୍ୟ ପଥେ। କୃଷ୍ଣ ନ ଦେଖି ପ୍ରଜାପତି ପଥେ ଅନେକ କଲେ ସ୍ତୁତି। କର ଅଞ୍ଜଳି ଶିରେ ଦେଇ ଅନେକ ଭାବରେ ବିମୋହି। ବିଶ୍ୱ ସୃଜିଲେ ବିଶ୍ୱ ତେଜେ ପୂର୍ବର ପ୍ରାୟ ନାନା ବୀର୍ଯ୍ୟେ। ସେ ଧର୍ମ ଗତି ପ୍ରଜାପତି ନିଯୁକ୍ତ ଆତ୍ମା ମହାଗତି। ପ୍ରଜା କଳ୍ପନା ଚିନ୍ତା କରି ଆତ୍ମାର ହିତେ ମନ ଧରି। ନାରଦ ବାକେ ବେଦ ବର ହରି ମହିମା ଅଗୋଚର। ଯେତେ କହିଲେ ସୃଷ୍ଟି ଅର୍ଥେ ମାୟାର ମହିମା ଯେମନ୍ତେ। ଜାଣିବା ଅର୍ଥେ ମହାମୁନି କହିବି ଧାତା ହେଲେ ତୁନି। ବ୍ରହ୍ମା ନାରଦ ପ୍ରଶ୍ନ ଯେତେ କହିଲୁ ତୁମ୍ଭର ଗ୍ରତେ। ନାରଦ ସାବଧାନେ ଶୁଣ ଏ ଭାଗବତର ପ୍ରମାଣ।
ଦଶଲକ୍ଷଣେ ଏହା ଜାଣି ଯେବା କହିଲୁ ପରିମାଣି। ଏକଥା ସରସ୍ୱତୀ ତଟେ କହିଲେ ବ୍ୟାସଙ୍କ ନିକଟେ। ଶତ ଷୋଳକେ ପରିମାଣି ବ୍ୟାସେ ନାରଦ ମୁଖୁ ଶୁଣି। ସେ ବ୍ୟାସ ମୁନି ଦୋଷ ଚିତେ 18 ସହସ୍ର ଗ୍ରନ୍ଥ ଯୁକ୍ତେ। ମୁଁ ଶିକ୍ଷା କଲି ତାଙ୍କ ତହୁଁ ଦୁର୍ଭାଗ୍ୟବନ୍ତ ନୃପ ଯହୁଁ। ଏବେ ମୁଁ ତୋହର ଗ୍ରତେ କହିବି ପଚାରିଲୁ ଯେତେ। ଏମନ୍ତେ ପରୀକ୍ଷିତ ମେଳେ ଶୁକ କହିଲେ ଗଙ୍ଗା କୂଳେ। 10ଲକ୍ଷଣେ ଭାଗବତ କହିଲେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟ ସଂହିତାୟା 82 ଦ୍ୱିତୀୟ ସ୍କନ୍ଧେ ଶ୍ରୀମଦ୍ଭାଗବତ ପ୍ରକୃତି ବର୍ଣ୍ଣନେ ନାମ ନବମୋऽଧ୍ୟାୟଃ। ଓಂ ନମୋ ଭଗବତେ ବାସୁଦେବାୟ।